ଅଜୟ କୁମାର ଘୋଷ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ହାତିଆ, ରାଇରଙ୍ଗପୁର, ମୟୂରଭଞ୍ଜ। ସେ ଦୁଃଖର କଥା କି ମୁଁ ପ୍ରାଥମିକ ଶିକ୍ଷକ, ଯେମିତିକି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ହେବାର ଅର୍ଥ ସବୁବେଳେ ମାନସିକ ଚାପଗ୍ରସ୍ତ ହୋଇ ରହିବା। ଯେତେବେଳେ ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଉଠି ଯାଉଥିବା ବେଳେ କେବଳ ଓଡ଼ିଶାରେ ହିଁ ପ୍ରାଥମିକ ଶିକ୍ଷକ ଠିକାର ହିଁ ରହେ। ଯେତେବେଳେ ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କର ଗ୍ରେଡ୍ ପେ ଠୁ ଆରମ୍ଭ କରି ସବୁକିଛି ଭଲରେ ଥିଲାବେଳେ ଅଳ୍ପ ଗ୍ରେଡ୍ ପେରେ ଚାକିରି କରୁଥିବା ପ୍ରାଥମିକ ଶିକ୍ଷକଟି ଓଡ଼ିଶାରେ। ଯେତେବେଳେ ପାଇଁ କରିବା ପାଇଁ ଯିବାକୁ ହୁଏ ଅତି ପରିତାପର ବିଷୟ, ତାକୁ ରାଜଧାନୀ ରାଜରାସ୍ତାର ଧାରଣା ସ୍ଥଳ ମନେ। ତେଣୁ ଏଇଠି ରହି ମୁଁ ଜଣେ ଚିତ୍ରଶିଳ୍ପୀ ଏବଂ ଶିକ୍ଷକ ମଧ୍ୟ। ତେଣୁ ରଙ୍ଗୋଲି ମାଧ୍ୟମରେ ନିଜର ଖବର, ନିଜର ଦୁଃଖ ସରକାରଙ୍କ ନିକଟରେ ଜଣାଇବାକୁ ଚେଷ୍ଟା କରେ।